ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ମିଳିବ ଟଙ୍କା, ଆପଣ ଜାଣିଛନ୍ତି? ଏବେ ସବୁ ପଞ୍ଚାୟତକୁ ଆସିସାରିଛି ଲିଷ୍ଟ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ମଧ୍ୟ ଘର ନିର୍ମାଣ କରିପାରିବେ। ତେବେ ଏବେ ଏବେ ଆପ୍ଲାଏ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ସୂଚନା ଜାରି ହେଲା, ଯାହା ଆମେ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲାକ୍ ଲିଷ୍ଟ ଚେକ୍ କରିଥିବେ। ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମିଳିବାକୁ ଯାଉଛି ଘର ଏବଂ ତା ଛଡ଼ା ଯେଉଁମାନଙ୍କର ନାମ ନାହିଁ ବା କଟିଯାଇଛି, ସେମାନେ ଚାହିଁଲେ ମଧ୍ୟ ଏହି ଫର୍ମ ଫିଲ୍ଅପ୍ କରି ନିଜ ବ୍ଲକରେ ଯାଇ ଅଭିଯୋଗ କରିପାରିବେ। ଏବେ ସୂଚନା ମୁତାବକ, ଏହି ଜୁଲାଇ ମାସରେ ମଧ୍ୟ ଫାଇନାଲ୍ ଲିଷ୍ଟ ଆସିବାକୁ ଯାଉଛି। ୱେବସାଇଟ୍ରୁ ମଧ୍ୟ ପବ୍ଲିଶ ହେବାର ଯାହାର ନାମ ଥିବ, ସେମାନଙ୍କୁ ଟଙ୍କା ଆସିବ ଏବଂ ସେମାନେ ନୂତନ ଗୃହ କାର୍ଯ୍ୟ ନିର୍ମାଣ କରିପାରିବେ। ଆଉ ଆପଣ ଜାଣିଥିବେ, ଆବାସ ଯୋଜନା ଅଧୀନରେ ଗ୍ରାମୀଣ କ୍ଷେତ୍ରରେ 1,20,000, ସହରୀ କ୍ଷେତ୍ରରେ 1,40,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ଯେଉଁଥିରେ ଆପଣ 3 ମାସ, 6 ମାସ, ଏକ ମାସ ଭିତରେ କମ୍ପ୍ଲିଟ୍ କରିଦେଲେ, ତେବେ ଆପଣଙ୍କୁ 20,000 ଟଙ୍କା ସବସିଡ଼ି ପ୍ରଦାନ କରାଯାଇଥାଏ। ତେବେ ଯାହାକି ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ନାମ କଟିଯାଇଛି ଏବଂ ଆପ୍ଲାଏ କରିଥିଲେ, ସେମାନଙ୍କର ସର୍ଭେ କାମ ହୋଇଥିଲା, ସେମାନେ ଚାହିଁଲେ ଅଭିଯୋଗ କରି ଫର୍ମ ଫିଲ୍ଅପ୍ କରିପାରିବେ।